ରୋହନ ଏବଂ ରାକେଶ ଦୁହେଁ ଭଲ ପଡ଼ୋଶୀ ଥିଲେ। ରୋହନ ନିଜ ସ୍କୁଟର ଧରି ଅଫିସକୁ ଯିବା ଆସିବା କରେ, କିନ୍ତୁ ନିଜର କାର ଗାଡ଼ିକୁ ଘରେ ଛାଣିଦେଇ ଆସୁଥାଏ। ଆସିଗଲା ପରେ ଦେଖିଲା ତା କାର ଗାଡ଼ିରେ ଦାଗ ଲାଗିଛି। ତାପରେ ସ୍ତ୍ରୀ, ଝିଅ ଏବଂ ପୁଅକୁ ଡାକି ପଚରାଉଚରା କଲା ପରେ ନିଜ ସ୍ତ୍ରୀ କହିଲା, ମୁଁ ତ ଏବେ ସପିଂରୁ ଆସୁଅଛି, ଦାଗ ବିଷୟରେ କିଛି ଜାଣେ ନାହିଁ। ଜଷ୍ଟ ଘରକୁ ଏବେ ଆସୁଅଛି। ଏହି ଦାଗ ବିଷୟରେ ମୋତେ କିଛି ଜଣା ନାହିଁ। ଝିଅ କହିଲା, ମୁଁ ପଢ଼ିବାରେ ବ୍ୟସ୍ତ। ଏ ଦାଗ ବିଷୟରେ ମୋତେ କିଛି ଜଣା ନାହିଁ। ପୁଅ କହିଲା, ମୁଁ ରାକେଶ ଘରେ ଖେଳୁଥିଲି। ଏ ବିଷୟରେ ମୋତେ କିଛି ଜଣା ନାହିଁ। ଝିଅ, ପୁଅ ଓ ସ୍ତ୍ରୀ ତାଙ୍କ କଥାରେ କହି ଚୁପ୍ ରହିଗଲେ। କିନ୍ତୁ ପ୍ରକୃତ ଘଟଣାଟା କିଏ କହିପାରିବ? ପ୍ରକୃତ ଘଟଣା ହେଉଛି ରାକେଶ ଘରେ ତାଲା ପଡ଼ି ଅନ୍ୟ ଘରକୁ ଚାଲି ଯାଇଛନ୍ତି। ଏ ପୁଅ ହିଁ ମିଛ କଥା କହୁଥିଲା।